ରହିବାକୁ ମୁଣ୍ଟ ଉପରେ ଛାତ ଖଣ୍ଡେ ନାହିଁ କି କାମ କରିବାକୁ ଜାଗା ହାତେ ନାହିଁ, ତଥାପି ନିଜ କୌଳିକ ବୃତ୍ତି ପ୍ରତି ମୋହ କି ମମତା ଯାଇନି। ଆଜି ବି ଘରର ପିଲା ପରିବାର ସମସ୍ତେ ବୁଣାବୁଣିରେ ନିମଗ୍ନ। ଏ ଦୃଶ୍ୟ ଓଡ଼ିଶାର ଅନନ୍ୟ କଳା ଚାତୁରୀ ବାନ୍ଧ କଳାର ଏତୁଳିଶାଳ ସୁବର୍ଣ୍ଣପୁର ବୀର ମହାରାଜପୁର ବ୍ଲକ କେନ୍ଦୁପାଲି ଗାଁର। ଏ ଗାଁରେ ରହନ୍ତି ଶହ ଶହ ବୁଣାକାର ପରିବାର। ତନ୍ତୁକୁ ନେଇ ଏମାନଙ୍କ ଜୀବନ, ଏମାନଙ୍କର ଜୀବିକା। ବର୍ଷକ ବାର ମାସ ଏହି ବୁଣାବୁଣିରେ ହିଁ କଟେ ସମୟ। ଏମାନଙ୍କର ବାନ୍ଧ କଳାର କାରିଗରୀ ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପ୍ରଶଂସା ସାଉଁଟିଥିଲେ ବି ଏମାନଙ୍କର ଭାଗ୍ୟରେ ଯେମିତି ପରିବର୍ତ୍ତନ ଲେଖା ନାହିଁ। ଆଜି ବି ରହିବାକୁ ଏମାନଙ୍କ ଘର ଖଣ୍ଡେ ନାହିଁ, ଛୋଟିଆ ଆଜବେଷ୍ଟ ସ୍ଥଳେ ପୁରା ପରିବାର, ତାରି ଭିତରେ ତନ୍ତ, ତାରି ଭିତରେ ସବୁକିଛି। ପ୍ରକୃତ ମୂଲ୍ୟ ତ ଆମକୁ ମିଳି ନାଇଁ ପାର୍ବାର, ଯେନ୍ଟା ମିଳୁଛି ଆମର ମଜୁରୀ ଆକାରରେ ମିଳୁଛି, ସରକାର ଫାଉଣ୍ଡେସନରୁ ଆମକୁ କିଛି ବି ନାଇଁ ମିଳିପାର୍ବାର, ଆର୍ ଯେନ୍ ଯେନ୍ତା ମିଳୁଛି ବି ଆମର ପାସ୍କେ ନାଇଁ ପହଞ୍ଚି ପାର୍ବାର। ଆଉ କେତେବେଳେ କେନ୍ତା ଖାଲି ଡକୁମେଣ୍ଟ ଦିଅ ଆର୍ କାଣା ଦିଅ, ଯେନ୍ ଅଛନ୍ ଏଡ଼ିଟି ଅଫିସରେ ପିଲାମାନେ ଏଇଟା ସେଟା ନେଉଛନ୍, ହେନ୍ତା ତ ସାମାନ କିଛି ନାଇଁ ମିଳିବାର। ସରକାର ଆମର ପାସ୍କେ ଘୋଷଣା କରୁଛେ ଯାହା କିଛି ସବୁ ଆମର ବୁଣାକାରମାନଙ୍କ ଲାଗି, ଆର୍ ଆମର ପାସ୍କେ ପହଞ୍ଚି ନାଇଁ ପାର୍ବାର। ବାଟେ କେନେ ରହୁଛି ଯେ କିଏ ଜାନେ, ଆମେ ତ ଅସୁବିଧାରେ ଚଲୁଛୁ। ସୂତା ବି ନାଇଁ ପାଇବାର କି ପଇସା ପତର ବି ନାଇଁ ପାଇବାର, ସବୁ ତ ଅଧା ବାଟେ ରହିଯାଉଛେ, କାଁ ହେଉଛି ଯେ କି ଜାଣିଛି। ହେଟା 23 ବର୍ଷର ସ୍ଥିର ସରକାରରେ ହନ୍ତସନ୍ତ ବିପର୍ଯ୍ୟସ୍ତ ବୁଣାକାର। ଅବଶ୍ୟ ଖଣି ଉପରେ ନିର୍ଭର କରୁଥିବା ସରକାର କେମିତି ବୁଝିବ ବୟନ ଶିଳ୍ପ ରାଜକୋଷ ବୃଦ୍ଧିର ଏକ ବଡ଼ ମାଧ୍ୟମ, ଖାଲି ସୁବର୍ଣ୍ଣପୁର ନୁହେଁ, ନାହିଁ ନାହିଁ ଭିତରେ କଷଣ ସହି କୌଳିକ ବୃତ୍ତିକୁ ଆଗକୁ ନେଉଛନ୍ତି ଆଠଗଡ଼ରୁ କୋଟପାଡ଼, ପାଟନାଗଡ଼ରୁ ବେଗୁନିଆ ଯାଏଁ ବୁଣାକାର। ସବୁଠି ଦୁର୍ଦ୍ଦିନରେ ଦୁର୍ବିସହ ଭାବେ ଜୀବନ କାଟୁଛନ୍ତି ବୁଣାକାର। ଅନ୍ୟକୁ ସଜାଉଥିବା ଲୋକ, ଅନ୍ୟର ଲାଜ ଢାଙ୍କୁଥିବା ଲୋକ କେମିତି ଅଛି, କେମିତି ବଞ୍ଚିଛି ସେ ନେଇ ବୁଝିବାକୁ କାହାର ଆତ୍ମୀୟତା ନାହିଁ। ଏମିତିରେ 23 ବର୍ଷର ସରକାରର ପୁରୁଷାର୍ଥ ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା ହୋଇଛି। ଆଉ ଆମର ଯେଉଁ ବୁଣାବୁଣି କରୁଛୁ ଆମେ, ଆମକୁ କୌଣସି ସୁବିଧା ହେଉନାହିଁ, ମାନେ କଞ୍ଚାମାଲ ଜିନିଷ ଆମର ଆସୁନାହିଁ, କଞ୍ଚାମାଲ ଜିନିଷ ଆମର ଏଠି ପ୍ରୋଡକ୍ସନ ହେଉନାହିଁ, କଞ୍ଚାମାଲ ଜିନିଷ ଆମର ଆସୁନାହିଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସୁଛି କଞ୍ଚାମାଲ ଜିନିଷ, ସେ ଜିନିଷ ସଂଗ୍ରହ କରୁଛୁ, ମାନେ 5 ଟଙ୍କାର ଜିନିଷ 10 ଟଙ୍କା ହେଲେ ମଧ୍ୟ ଆମେ ସଂଗ୍ରହ କରି ସେଇଟା କିଣାକିଣି କରୁଛୁ। କାଣା କରୁଛୁ ବୋଲେ ଆମେ ସୂତା ସୂତି କିଛି ବି ଗଭର୍ଣ୍ଣମେଣ୍ଟ ଆଡ଼ୁ ଆମେ କିଛି ପାଇନି ପାର୍ବାର, ଆମେ ମହାଜନରୁ ସୂତା ଉଦ୍ଧାର ଆଣିକିରି ଆମେ ସେଇଟା ବୁଣିକିରି ତାହାକେ ଫେର୍ ପଇସାକେ ତାହାକେ ଭରସୁଁ ଆମେ। ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନାରେ ସରକାର ବୁଣାକାରମାନଙ୍କୁ ଗୋଟିଏ ଛୋଟ ଇନଭର୍ଟର, ଗୋଟିଏ ବ୍ୟାଟେରୀ, ସିଲିଂ ପଙ୍ଖା ଓ LED ବଲ୍ବ ଯୋଗାଉଥିବା ନେଇ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଛନ୍ତି। ହେଲେ ଗ୍ରାଉଣ୍ଡ ଜିରୋରେ ଏହା ପହଞ୍ଚୁଛି କି ନାହିଁ ତାହାକୁ ଦେଖିବାକୁ କେହି ନାହାନ୍ତି। ତେବେ ଭୋକରେ ପେଟ ପୋଡ଼ିଯାଉଥିବା ବେଳେ ସିଲିଂ ପଙ୍ଖା ନେଇ ଜଣେ କରିବ କ'ଣ? ସେହିପରି ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ଅନୁସାରେ ରାଜ୍ୟରେ ଏବେ ବୁଣାକାର ଓ ସହଯୋଗୀ ବୁଣାକାରଙ୍କ ସଂଖ୍ୟା ମିଶି 1,25,160 ଜଣ। ଏହି ଗତକାଲି ତ ନିଯୁକ୍ତି ପତ୍ର ବାଣ୍ଟି ବୁଣାକାରଙ୍କ ପାଖରେ ପହଞ୍ଚିବାକୁ ନୂଆ ଚାକିରି ପାଇଥିବା ଅଧିକାରୀଙ୍କୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଗ୍ରାଉଣ୍ଡ ଜିରୋର ସ୍ଥିତି ରାଜ୍ୟ ସରକାରଙ୍କ ମୁଖା ଖୋଲିଦେଇଛି। ବିକ୍ରି ପଟା ପାଇଁ କୌଣସି ସୁବିଧା ନଥିବା ଏବଂ ଅପହଞ୍ଚ ସରକାରୀ ଯୋଜନା ଆଦି କାରଣରୁ ଦୁର୍ଦ୍ଦିନ ଭିତରେ ଗତି କରୁଥିବା ବୁଣାକାର ଟହଳ ବିକଳ ହେଉଛନ୍ତି। ଆମେ କଞ୍ଚାମାଲ କିଣିକି ଆଣୁଛୁ, ଆମକୁ ଅଧ ରେଟ୍ ପଡ଼ୁଛି, ଆମେ ତାକୁ କାମଦାମ କରିକି ଶାଢ଼ୀ ବାହାର କଲାବେଳକୁ ଶାଢ଼ୀ ଯେଉଁ ବଜାର ରେଟ୍ ନେଉନାହାନ୍ତି, ସେଥି ଲସ୍ ହେଉଛି ଆମର। ଏଇଠି ବଜାରରେ କେମିତି ସେମିତି କିଛି ସୁବିଧା ନାହିଁ, ଯାଇକି ଆମେ ନାଇକି ଡେଲି ପର୍ ଡେ ଯେମିତି ନାଇକି ସେଲିଂ ହେଉଛି ସେଇ ଜିନିଷ କରାହେଉଛି। ସରକାର ମଧ୍ୟ ନେଇକି ସେ ଉପରେ ନେଇକି କହିଥିଲେ କି ଆପଣଙ୍କଠୁ ଡାଇରେକ୍ଟ ନେଇକି ଆମେ ଲୁଗା ନେଇକି ଇଏ କରିବୁ, ପଇସା ଦେବୁ, କିନ୍ତୁ ସେ ସରକାର ମଧ୍ୟ ନେଇକି ସେ ଜିନିଷ ବ୍ୟବସ୍ଥା କରିବୁ ଖାଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ନେଇକି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।